ନମସ୍କାର ସାଙ୍ଗମାନେ, ଆଜି ଗୋଟେ କ୍ଲାସ୍ ଫାଇଭ୍ର ଆମ ବିଚିତ୍ର ବିଶ୍ୱର ଚାପ୍ଟର ଥ୍ରୀକୁ ପଢ଼ିବାକୁ ଯାଉଛୁ, ଯେଉଁଥିରେ ପଢ଼ୁ ମୁଁ ପଢ଼ି ସାରିଲିଣି। ପଢ଼ୁ ପଢ଼ୁ ଆମର ଏବେ ଟ୍ରେଣ୍ଡିଂ ଓଡ଼ିଶାରେ ଚାଲିଥିବା ବହିକୁ ନେଇକି ଯେଉଁ ଭୁଲ ଲୋକମାନଙ୍କ ଭିତରେ ଯେଉଁ ଚର୍ଚ୍ଚା ଚାଲିଛି, ସେଇଟା ପଢ଼ୁ ପଢ଼ୁ ହଠାତ୍ ମୁଁ ଏଇ ବିଷୟଟି ପାଇଗଲି। ଏଇଠି ବିଷୟଟା ନାଁ ମୁଁ ଆଗରୁ କହୁଛି ଯେ ଖାଦ୍ୟର ରହସ୍ୟ। ଆ ଭିତରେ ଆକ୍ଚୁଆଲି ଅଛି କ'ଣ ନା ଖାଦ୍ୟ କେମିତି ବାସି ହେଇଯାଏ, ଏଥିରେ ଅଣୁଜୀବମାନେ ବଂଶ ବୃଦ୍ଧି କରନ୍ତି, ତ ସେଇଟାକୁ ନଷ୍ଟ କରିଦିଅନ୍ତି। ତ ଏଠି ତାପରେ କିଛି ଦେଇଛି, ଦେଖନ୍ତୁ ଯେ ଖାଦ୍ୟ ନଷ୍ଟ ହେବାର କାରଣ କ'ଣ ହେଇପାରେ ବୋଲି ତୁମେ ଭାବୁଛ। ଏଇଭଳିଆ ଦେଲା ପରେ ତାପରେ ଏଇଠି ଦେଇଛି ଆମେ କେମିତି ତାକୁ ସଂରକ୍ଷଣ ସବୁ କରିପାରିବା, ଶୁଖେଇକି ଆଚାର ଗୁଡ଼ାକୁ କେମିତି ଆମେ ରଖୁ, ସେଥିରେ ଭିନେଗାର ଦେଇକି, ତା ବିଷୟରେ ସବୁ ଦେଇଛି। ଦେଇ ସାରିଲା ପରେ ତାପରେ କହିଛି ଘରେ ବୟସ୍କମାନଙ୍କୁ ତୁମ ପରିବାରର ଖାଦ୍ୟ ସଂରକ୍ଷଣ ଅଭ୍ୟାସ ବିଷୟରେ ପଚାରି ବୁଝ, ଅତି କମ୍ରେ ଏହିପରି ଗୋଟେ ଅଭ୍ୟାସ ଲେଖ। ଆଚ୍ଛା, ତାପରେ ଦେଇଛି ଖାଦ୍ୟ ସଂରକ୍ଷଣ କରିବାର ଅନେକ ଉପାୟ ରହିଛି। ଏଇଠି ଦେଇଛି ଗୋଲମରିଚ ଆମ ଘରେ ଏକ ସାଧାରଣ ମସଲା। ଅତୀତରେ ଗୋଲମରିଚ ମସଲା ଭାବରେ ଏତେ ଲୋକପ୍ରିୟ ହୋଇଥିଲା ଯେ ଭାସ୍କୋଡାଗାମା ଏହାକୁ ଭାରତରୁ ସଂଗ୍ରହ କରିବା ପାଇଁ ସମୁଦ୍ର ପାରି ହୋଇ ଆସିଥିଲେ। ଆଚ୍ଛା, ମୋତେ କୁହନ୍ତୁ, ଯେଉଁ ଟିଚର ମାନେ ବି ମଧ୍ୟ ଏହାକୁ ନେଇକି ବହୁତ ସାରା ଟିଚର ମାନେ ବି ଇସ୍ୟୁ କରିଦେଲେଣି, ହଁ ଏଠାରେ ଭୁଲ ଲେଖା ହେଇଛି, ସେ ଭାସ୍କୋଡାଗାମା ଗୋଲମରିଚ ନେବା ପାଇଁ ଆସିଥିଲେ ଆମ ଭାରତକୁ। ଆରେ ଏଠି ତ ଖାଦ୍ୟ ସଂରକ୍ଷଣ ବିଷୟରେ ବୁଝା ହେଇଛି। ଆମେ ତ ଗୋଲମରିଚକୁ ଏମିତି ଆଚାର ପ୍ରସ୍ତୁତିରେ ବ୍ୟବହାର କରିଥାଉ, ଜାମ୍, ଜେଲି ଏଗୁଡ଼ାକ ସବୁ ପ୍ରାୟତଃ କନଜର୍ଭ କରିବା ପାଇଁ, ସଂରକ୍ଷଣ କରିବା ପାଇଁ ବ୍ୟବହାର କରିଥାଉ। ଆଉ ଭାସ୍କୋଡାଗାମା ଯେଉଁ ଆସିଥିଲେ, ଏଇଟା ତ ଆମେ ହିଷ୍ଟ୍ରିରେ ଅଲରେଡ଼ି ଆଗରୁ ପଢ଼ିଛୁ। May 20 1498, May 20 ତାରିଖ 1498 ମସିହାରେ ଭାସ୍କୋଡାଗାମା ଜଣେ ୟୁରୋପିଆନ୍, ଯିଏକି ପ୍ରଥମ ଥର ପାଇଁ ଭାରତକୁ ଆମର କଲିକଟ ନାମକ ଜାଗାରେ ଆସି କେରଳରେ ପହଞ୍ଚିଥିଲେ। କେବଳ ସ୍ପାଇସ୍ ମିଳେ ବୋଲି, ଆମର ମସଲା ଜାତୀୟ ଜିନିଷ ଭାରତରେ ବହୁତ ମିଳେ, ତ ସେ ଗୋଲମରିଚକୁ ଯେଉଁ ସେତେବେଳେ ଆମର ବାଣିଜ୍ୟ କାରବାର ବହୁତ ହୁଏ ମସଲାକୁ ନେଇକି, ତ ଭାସ୍କୋଡାଗାମା ଆସିଥିଲେ ସେଇ ମସଲାକୁ ନେବା ପାଇଁ। ତ ଏଇଟା ବହୁତ ମାତ୍ରାରେ ଆମର ବାଣିଜ୍ୟ କାରବାରରେ ୟୁଜ୍ ହେଉଥିଲା, ତ ଏଇଟାକୁ ସେ ନେବା। ଏଇଠି କ'ଣଟା ଭୁଲ ଦେଇଛି? ଏଇଟାକୁ ନେଇକି ସେମାନେ ପୁରା ଭାସ୍କୋଡାଗାମା ପୁରା ପଳେଇ ଆସିଥିଲେ ଗୋଲମରିଚ ନେବା ପାଇଁ। ଏଥିରେ କିଛି ବି ଭୁଲ ନାହିଁ। ଦୟା କରିକି ଆମର ଯେଉଁ ଓଡ଼ିଶାରେ ଯେଉଁ ଏତେ ବଡ଼ ଇସ୍ୟୁ ଚାଲିଛି, ସେଟାକୁ ବନ୍ଦ କରନ୍ତୁ। କିଛି ବି ଭୁଲ ଲେଖା ହେଇନି। ଆଉ ଯେଉଁ ଏନ୍ ସି ଆର୍ ଟି ଏଇଥର ଯେଉଁ ବହି ଚେଞ୍ଜ କରିଛି, ଓଡ଼ିଆ ମିଡ଼ିୟମରେ ଚେଞ୍ଜ କରିଛି। ଏନ୍ ସି ଆର୍ ଟି ଆର 3 ବର୍ଷ ଆଗରୁ ଏଇ ବହିକୁ ହିନ୍ଦୀ ମିଡ଼ିୟମ, ଇଂଲିଶ ମିଡ଼ିୟମର ପିଲାମାନେ ପଢ଼ୁଛନ୍ତି। ଏଥିରେ କିଛି ଭୁଲ ଲେଖା ହେଇନି। ସେଠି ହିନ୍ଦୀରେ ଏଇ କଥା ଲେଖା ହେଇଛି, ଇଂଲିଶରେ ମଧ୍ୟ। କାହିଁ ସେମାନେ ତ କିଛି ଇସ୍ୟୁ ବାହାର କରିନଥିଲେ, କିଛି ଭୁଲ ବାହାର କରିନଥିଲେ। ଆପଣମାନେ ଯାହା ବି ଭୁଲ କରୁଛନ୍ତି, ଆଗେ ତାକୁ ଭଲସେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଯାଇକି ତା କୁହନ୍ତୁ ଯେ ହଁ ଏଇଟା ଭୁଲ ଲେଖା ହେଇଛି ବୋଲି। ହଁ, ପ୍ରିଣ୍ଟିଂରେ ଭୁଲ ଅଛି, ଆପଣ ସେଇଟାକୁ କୁହନ୍ତୁ, ହଁ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ସେଇଟା ଆମେ ମାନି ନେବୁ। କିନ୍ତୁ ଏଇ କଥାରେ କିଛି ବି ଭୁଲ ନାହିଁ। ଆହୁରି ମଧ୍ୟ ଆଗକୁ ବହୁତ ସାରା ଭୁଲ ଯେଉଁ ଆପଣ କହିଛନ୍ତି, ମୁଁ ତାର ସତ୍ୟତା ଆପଣଙ୍କ ଆଗରେ ପ୍ରତିପାଦିତ କରିବି। ତ ଏଇଟା ଯେଉଁ ଭୁଲ ଅଛି କି ଠିକ୍ ଅଛି, ମୁଁ ଯେଉଁଟା କହୁଛି, ଯଦି ସାଙ୍ଗମାନେ ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। Thank you.